ଜାଣିବା ବ୍ରହ୍ମଚାରୀ ହନୁମାନ କାହିଁକି କଲେ ବିବାହ। ରାମାୟଣ ଅନୁଯାୟୀ ହନୁମାନ ଅଷ୍ଟସିଦ୍ଧି ଓ ନବନିଧିର ଅଧିକାରୀ ଥିଲେ। ସେ ଭଗବାନ ସୂର୍ଯ୍ୟଦେବଙ୍କୁ ଅଷ୍ଟସିଦ୍ଧି ଶିଖିବା ପାଇଁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। ତାଙ୍କର ଯେତେବେଳେ ସପ୍ତମ ସିଦ୍ଧି ଶିକ୍ଷା ସରିଗଲା, ଅଷ୍ଟମ ସିଦ୍ଧି ଶିକ୍ଷା ନିମନ୍ତେ ସୂର୍ଯ୍ୟଦେବ ତାଙ୍କୁ ବିବାହ କରିବାକୁ କହିଲେ। କିନ୍ତୁ ହନୁମାନ ଶ୍ରୀରାମ ଭକ୍ତ ଭାବରେ ବ୍ରହ୍ମଚାରୀ ହୋଇ ରହିବାକୁ ଚାହୁଁଥିଲେ, ତେଣୁ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସୂର୍ଯ୍ୟଦେବ ହନୁମାନଙ୍କୁ ଏମିତି ଦ୍ୱନ୍ଦ୍ୱରେ ଦେଖି କହିଲେ, ମୋର ସୁବର୍ଚଳା ନାମରେ ଏକ ପୁତ୍ରୀ ଅଛି, ସେ ସର୍ବଦା ତପସ୍ୟାରତ, ଆଉ ସେ ବି ବ୍ରହ୍ମଚାରିଣୀ ବ୍ରତ ଧାରଣ କରିଛନ୍ତି। ତୁମେ ତାଙ୍କୁ ବିବାହ କର, ସେ ବିବାହ ପରେ ତପସ୍ୟାରେ ମଗ୍ନ ରହିବେ। ଏହା ଶୁଣି ଭଗବାନ ହନୁମାନ ସୂର୍ଯ୍ୟପୁତ୍ରୀ ସୁପର୍ଜଳାଙ୍କୁ ବିବାହ କରିଥିଲେ। ଯେହେତୁ ତାଙ୍କ ପତ୍ନୀ ତପସ୍ୱିନୀ ଥିଲେ, ତେଣୁ ସେ ତପସ୍ୟାରେ ମଗ୍ନ ରହିଲେ ଆଉ ହନୁମାନ ମଧ୍ୟ ବ୍ରହ୍ମଚାରୀ ବ୍ରତ ଧାରଣ କଲେ। ଭାରତର ପ୍ରାୟତଃ ସବୁ ମନ୍ଦିରରେ ହନୁମାନଙ୍କୁ ବ୍ରହ୍ମଚାରୀ ଭାବରେ ପୂଜା କରାଯାଏ, କିନ୍ତୁ ଆନ୍ଧ୍ରପ୍ରଦେଶର ପରିତାଳା ଅଞ୍ଜନେୟ ମନ୍ଦିରରେ ହନୁମାନ ତାଙ୍କ ପତ୍ନୀଙ୍କ ସହିତ ପୂଜା ପାଉଥିବାର ଆଜି ବି ଦେଖିବାକୁ ମିଳେ।